ବର୍ତ୍ତମାନ ସମୟରେ ସମାଜ ପାଇଁ ସାଇବର କ୍ରାଇମ୍ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ପ୍ରକାର ସ୍କାମ୍ ଏବଂ ବିଭିନ୍ନ ତରିକାରେ ବ୍ଲାକମେଲ୍ କରି ଟଙ୍କା ହରିଲୁଟ୍ କରିବାରେ ମାତିଛନ୍ତି ସାଇବର ଠକ। ବର୍ତ୍ତମାନର ବଡ଼ ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ଉତ୍କଳ କ୍ରାନ୍ତି ନାମରେ ଏକ ଜାଲି ପୋଷ୍ଟ ମୋବାଇଲରୁ ମୋବାଇଲ ଏବଂ ଫେସବୁକ୍ରେ ଘୁରି ବୁଲୁଛି। ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଧର୍ମଗୁରୁମାନଙ୍କ ନାମରେ ଭିତ୍ତିହୀନ ଖବର ପୋଷ୍ଟ କରି ବ୍ଲାକମେଲ୍ କରୁଛନ୍ତି ସାଇବର ଠକ। ଅଭିଯୋଗ କ୍ରମେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଶ୍ରୀକୁଟି ଧାମର ପ୍ରତିଷ୍ଠାତା ଗୁରୁଦେବ ଶ୍ରୀ ଅନାଦିଙ୍କ କିଛି ଫଟୋ ସାମାଜିକ ଗଣମାଧ୍ୟମରୁ ସଂଗ୍ରହ କରି ଅଶାଳୀନ ମନ୍ତବ୍ୟ ଦେଇ ଉତ୍କଳ କ୍ରାନ୍ତି ନାମକ ପୋଷ୍ଟରେ ଭାଇରାଲ କରୁଛନ୍ତି। ରାଜ୍ୟର ପ୍ରତିଷ୍ଠିତ ଆଧ୍ୟାତ୍ମିକ ଧର୍ମଗୁରୁ, ସାଧୁସନ୍ଥ ଏବଂ ପଣ୍ଡିତମାନଙ୍କର ଫଟୋ ସୋସିଆଲ ମିଡ଼ିଆରୁ ସଂଗ୍ରହ କରି ଅଶାଳୀନ ଭାଷା ସହ ଉତ୍କଳ କ୍ରାନ୍ତି ନାମକ ଏକ ଫେକ୍ ପୋଷ୍ଟକୁ ଭାଇରାଲ କରୁଥିବା ନଜିର ରହିଛି। ତେବେ ଏହି ସାଇବର ଠକମାନେ ପ୍ରଥମେ ମିଥ୍ୟା ମନଗଢ଼ଣ କଥା ଲେଖି ପୋଷ୍ଟକୁ ଭାଇରାଲ କରୁଛନ୍ତି ଏବଂ ପରେ ହ୍ୱାଟ୍ସଆପ୍ କଲ୍ରେ ବ୍ଲାକମେଲ୍ କରି ଟଙ୍କା ବି ଦାବି କରୁଛନ୍ତି ଏବଂ ଏହା ମଧ୍ୟ ଧମକ ଦେଉଛନ୍ତି କି ଯଦି ଟଙ୍କା ନ ଦେବେ ତେବେ ଆହୁରି ଭାଇରାଲ କରିବେ। ଏମିତି ପୋଷ୍ଟ ଆପଣମାନଙ୍କ ନାମରେ ବି ହୋଇପାରେ ଆଉ ଆପଣଙ୍କ ଫଟୋ ଏବଂ ଠିକଣା ସଂଗ୍ରହ କରି ଆପଣଙ୍କ ନାଁରେ ବି ଏମିତି ମିଥ୍ୟା ଅଶାଳୀନ ପୋଷ୍ଟ ବିଭିନ୍ନ ଗ୍ରୁପରେ ଭାଇରାଲ ହୋଇପାରେ ଏବଂ ଆପଣଙ୍କୁ ମଧ୍ୟ ହ୍ୱାଟ୍ସଆପ୍ କଲ୍ରେ ଟଙ୍କା ପାଇଁ ଧମକ ଆସିପାରେ। ତେଣୁ ସାବଧାନ ହୁଅନ୍ତୁ ଏବଂ ଜାଗ୍ରତ ରୁହନ୍ତୁ ଏ ସାଇବର ଠକମାନଙ୍କ ଠାରୁ। ଏ ସାଇବର ଠକମାନଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି ତାହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରଶାସନ ନିକଟରେ ସର୍ବସାଧାରଣରେ ଦାବି ଏବେ ଜୋର ଧରିଛି।